ବିଗତ ବର୍ଷ ଧରି ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରି ଆସୁଛନ୍ତି। ସରକାରଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସରକାର କେବେ କେବେ ପ୍ରତିଶ୍ରୁତି ଦେଉଛନ୍ତି ତ ଆଉ କେତେବେଳେ ସମୟ ମାଗି ସମୟକୁ ଗଡ଼େଇ ଚାଲିଛନ୍ତି। ଗତ ଜୁଲାଇ ମାସରେ ଗଞ୍ଜାମ, ସମ୍ବଲପୁର ଓ କଟକ ସମସ୍ତ ଆର୍.ଡି.ସି ଅଫିସ ଘେରାଉ କରାଯାଇଥିଲା ଏବଂ ସେହି 7 ଦିନ ବ୍ୟବଧାନରେ 31 ଜୁଲାଇ 2023 ଓ 1 ଅଗଷ୍ଟ 2023 2 ଦିନ ଧରି ଗାନ୍ଧୀ ମାର୍ଗଠାରେ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା। ସେହିଦିନ ବର୍ଷା ଭିଜା ରାତିରେ ନିଜ ହକ୍ ପାଇଁ ଲଢ଼େଇ କରିଥିଲେ ଓଡ଼ିଶାର 80,000 ଆଉଟସୋର୍ସିଂ କର୍ମଚାରୀ। ଶେଷରେ 1 ଅଗଷ୍ଟ 2023 ସନ୍ଧ୍ୟାରେ ଆଲୋଚନା ପାଇଁ ସରକାରଙ୍କ ତରଫରୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଡକାଯାଇଥିଲା। ଏହି ଆଲୋଚନାରେ ଆଉଟସୋର୍ସିଂ କର୍ମଚାରୀ ସେମାନଙ୍କ 10 ଦଫା ଦାବି ଉପସ୍ଥାପନ କରିଥିଲେ। ଏହି ଆଲୋଚନାରେ ସରକାର 10 ଦଫା ଦାବିରୁ 9 ଦଫା ଦାବି ମାନିବାକୁ ରାଜି ହୋଇଥିଲେ ଏବଂ ବିଚାର ବିମର୍ଶ ପରେ ସରକାର ଏକ ମାସ ସମୟ ମାଗିଥିଲେ। ଅଗଷ୍ଟ 17, 18 ଓ 28 ସୁଦ୍ଧା ଦାବିଗୁଡ଼ିକ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାବି ଘୋଷଣା ହୋଇନାହିଁ। ଆଉଟସୋର୍ସିଂ କର୍ମଚାରୀଙ୍କ ଦୁଃଖ କେବେ ଦୂର ହେବ? ଦାବି ପୂରଣ ଘୋଷଣା କରିବା ପାଇଁ ଆଉ ବାକି ରହିଲା ଗୋଟିଏ ସପ୍ତାହ। ସମସ୍ତ କର୍ମଚାରୀ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ସରକାର କେବେ ନେବେ ନିଷ୍ପତ୍ତି? ସମୟ ଗଡ଼ି ଗଡ଼ି ଆଗକୁ ଚାଲୁଛି। ତଥାପି ଆଉଟସୋର୍ସିଂ କର୍ମଚାରୀମାନେ ସରକାରଙ୍କ ପ୍ରତି ବିଶ୍ୱାସ ଓ ଭରସା ରଖିଛନ୍ତି। ଆଶା କରୁଛୁ, ଆସନ୍ତା 31 ତାରିଖ ସୁଦ୍ଧା ସରକାର ନିଶ୍ଚୟ ପୂରଣ କରିବେ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ଏବଂ ବିଶ୍ୱାସ ଅଛି, ନବୀନ ସରକାର ନିଶ୍ଚୟ ହସ ଫୁଟେଇବେ 80,000 ପରିବାରଙ୍କ ଉପରେ। ଧନ୍ୟବାଦ।